ଆକାଶଠାରୁ ବହୁ ଦୂରରେ ପୁରୀ ଜିଲ୍ଲା ପିପିଲିର ଝିଙ୍କିରିମାଳ ଗାଁ। 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର ନା ବିଦ୍ୟାଳୟ। 2-4 କିମି ଚାଲି ଚାଲି ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏହାଛଡ଼ା 300 ଲୋକଙ୍କ ପିଇବା ପାଇଁ ଗୋଟିଏ ମାତ୍ର ନଳକୂପ। ଗାଁର ଅଧିକାଂଶ ଲୋକଙ୍କ ଝାଟିମାଟି ପଲିଥିନ ଝୁମ୍ପୁଡ଼ି ଘରେ ବିତୁଛି ଜୀବନ। ଗାଁର ଅବସ୍ଥା ବୟାନ କରୁଛି ଏ ଅଞ୍ଚଳ କେତେ ବିକାଶ। ଆମେ ମାଟି କାଦୁଅରେ ତ ଏଠି ଯିବା ଆସିବା କରୁ ଛାତି ପାଇଁରେ, ଆଉ ଛୁଆ ତ ପଢ଼ିବାକୁ ହଇରାଣ ହେଲେ, ଆଉ ପାଣି କାଦୁଅରେ ଯିବା ଆସିବା କରୁଛନ୍ତି, ଘରେ 4-4 ମାସ ଯାକ ରହୁଛନ୍ତି, ଆଉ ବହୁତ ଅସୁବିଧା ହେଇଛି। ଆଉ ଆଉ କ'ଣ ଯାହାକୁ ଯାହା କହିଲୁ ସେ କେହି ଶୁଣିଲେନି। ଆଉ ଅସୁବିଧା ତ ଛୁଆ ପାଠ ପଢ଼ିବାକୁ ଅଙ୍ଗନବାଡ଼ି ଖଣ୍ଡେ ନାହିଁ, ଏଠୁ 2 କିଲୋମିଟର ଗଲେ ଛୁଆଙ୍କୁ ନେଇକି ଯାଇ ପାଠ ପଢ଼ିବେ। ପାନୀୟ ଜଳ ଆଜ୍ଞା କେଉଁଠି ନାହିଁ, ବଡ଼ ଅସୁବିଧା। ସେପଟେ ବୁଡ଼ି ଯାଉଛି, ବନ୍ଧ ବୁଡ଼ି ଯାଉଛି, ଅଣ୍ଟାଏ ପାଣିରେ ଲୋକ ଛୁଆ ଯିବା ଆସିବା କରିବାକୁ ଭାରି ହଇରାଣ ଆଜ୍ଞା। କ'ଣ ପ୍ରଶାସନ ତ ଏଇ ଭୋଟ ଇଲେକ୍ସନ୍ ବେଳେ ଆଉଛନ୍ତି, ଆମେ ବି ବ୍ଲକ 2-4 ଥର ଗଲାଣି, କହିକି ଯାଉଛେ ରାସ୍ତା କରିଦେବେ ବୋଲି। ହଁ କହୁଛନ୍ତି ହବ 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 ବୋଲି କହୁଛନ୍ତି, ହଉନି। କେବଳ ସେତିକି ନୁହେଁ, ବର୍ଷ ବର୍ଷ ଧରି ମାଟି ରାସ୍ତାରେ ଯାତାୟତ କରୁଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗରିବଙ୍କ ସୁବିଧା ପାଇଁ ଅନେକ ଯୋଜନାମାନ କରିଛନ୍ତି ରାଜ୍ୟ ସରକାର, ହେଲେ ସବୁ ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବିକାଶ ନେଇ ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ନିର୍ବାଚନ ପରେ ତାହା ପ୍ରତାରଣା ପାଲଟିଯାଏ ବୋଲି ଗ୍ରାମବାସୀ କହିଛନ୍ତି। ସମସ୍ତେ କହୁଛନ୍ତି ଆମେ କରିଦେବୁ, କିନ୍ତୁ ଭୋଟ ସରିଲେ ଆଉ ଜମା ଆସୁନାହାନ୍ତି କି କରୁନାହାନ୍ତି। ଏମିତି ଏବେ ଇଲେକ୍ସନ୍ ବାଇ ଇଲେକ୍ସନ୍ ଆସିଛି, କହୁଛନ୍ତି ହଁ ଆମେ କରିଦେବୁ, ତମେ ଆଗ ଇଲେକ୍ସନ୍ ଭୋଟ ଦେଇସାର। ସେ ତ କହିଥିଲେ କରିବେ ବୋଲି, ତାପରେ ସେ ଚାଲିଗଲେ, ତାଙ୍କ ପୁଅ ଏବେ ଠି ହେବେ, କହୁଛନ୍ତି ତ କରିଦେବେ ବୋଲି, ଆଗକୁ ଜଣାପଡ଼ିବ ଇଲେକ୍ସନ୍ ସରିଲା ପରେ। ନିର୍ବାଚନ ପରେ ନିର୍ବାଚନ ଦେଖୁଛନ୍ତି ଝିଙ୍କିରିମାଳ ଗାଁର ଲୋକେ। ନିର୍ବାଚନ ସମୟରେ ପ୍ରତିଶ୍ରୁତିର ବର୍ଷା ହୁଏ, ପରେ ପ୍ରତାରଣା ପାଲଟିଯାଏ ପ୍ରତିଶ୍ରୁତି। ଆଗକୁ ଥିବା ଉପନିର୍ବାଚନ ପରେ ଝିଙ୍କିରିମାଳ ଗାଁର ବିକାଶ ହେବ ନା ପୁଣି ପ୍ରତିଶ୍ରୁତି କେବଳ କଥାରେ ରହିଯିବ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।